ତମ ମେଡିକାଲ ମେଡିକାଲ ହଉ କି ଯାହା ଯୋଉ କାଲ ବି ହଉ ଏଇଟା ଥାନା କଥା ବୁଝିଲେ କି ନାଇଁ ହେଇଗଲା କେତେ ଦିନ ହେଇଗଲା ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ ପରେ ମୁଁ ଆଜି କହିଲି ଡାକିଲି ସେ ଆଜି ଡିଏସପି ସାର୍ ଫୋନ କରିଥିଲେ କହିଲେ କେସ୍ ଟା ଟର୍ନ କରିଦିଅ ସେ ଯଦି ସେମାନେ ଶୁଣୁନାହାନ୍ତି ଶୁଣୁନାହାନ୍ତି ଆପଣ କାହିଁକି ତମ ବାରମ୍ବାର ଡାକୁଛନ୍ତି ଠିକ ଅଛି ମୁଁ ତ ଏବେ ତମେ ଆସିଲେନି ଆଜି ଲାଷ୍ଟ ଥିଲା ମୁଁ କେସ୍ ଟର୍ନ କରୁଛି ସେଦିନ ମତେ କଣ କହିକି ଗଲ ମୁଁ ଆସିଲି ମ୍ୟାଡମ ଇଏ କରିକି ଯିବି ସେଦିନ ଆସିଲ କଣ ଦେଇକି ଯାଇଥିଲ ମତେ ଶୁଣନ୍ତୁ ତମ କଥାରେ ମାନେ କମିଟମେଣ୍ଟ ଠିକ ନାହିଁ ତମ ବାପାଙ୍କୁ ଆସି କହିଲି ବି ଆସିବା ପାଇଁ ସେ ତାଙ୍କୁ ଡକେଇଥିଲି କଥା ହେବା ପାଇଁ ସେଟା ବି କଲନି ହବ ତମେ ନୁହେଁ କି ଛାଡ କାଲି ସକାଳୁ ଯିବୁ କାଲି 8-9 ଯାଏ।